ଗୋପଜାରେ ଭୟାନକ ଅଗ୍ନିକାଣ୍ଡ ଗ୍ୟାସ୍ ଟାଙ୍କି ଫାଟି ତିନୋଟି ଦୋକାନ ଜଳିଗଲା, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ସୂଚନା ଅନୁଯାୟୀ ପୁରୀ ଜିଲ୍ଲା ଗୋ ବ୍ଲକର ଗୋ ବଜାରରେ ଜଳଖିଆ ଦୋକାନରେ ଗ୍ୟାସ୍ ଲିକେଜ୍ ଯୋଗୁଁ ଟାଙ୍କିରେ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ପାଖାପାଖି ତିନୋଟି ଦୋକାନ ଜଳିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ପ୍ରାୟ 2 ଘଣ୍ଟା ପରେ ନିଆଁକୁ ଆୟତ କରିଥିଲେ। ସେତେବେଳକୁ ତିନୋଟି ଦୋକାନ ପୋଡ଼ି ନଷ୍ଟ ହୋଇଯାଇଥିଲା। ଘଟଣା ସମ୍ପର୍କରେ ଗୋ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ହ୍ୟାଲୋ।